ରାଜ୍ୟ ରାଜପଥର କୋଳାହଳ ଭିତରେ ଶୁଭୁଣି ଅସହାୟ ଟିକିନାର ସ୍ୱର। ଦିନକୁ ଦୁଇ ମୁଠା ଖାଇବା ଟିକିନାଙ୍କ ପାଇଁ ଏକ ଚିନ୍ତାର କାରଣ। ଗୋଟିଏ କି ଦୁଇ ଦିନ ନୁହେଁ, ରାସ୍ତା କଡ଼ରେ ଦୀର୍ଘ ଦୁଇ ବର୍ଷ ଧରି ଏଭଳି ଅସହାୟ ଭାବରେ ରହିଆସୁଛନ୍ତି ସେ। ଗଞ୍ଜାମ ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ଖଇରଖମା ରାସ୍ତା ଛକ ନିକଟରେ ଏଭଳି ଅସହାୟ ଭାବରେ ପଡ଼ି ରହିଛନ୍ତି ଟିକିନା। ସତର ବର୍ଷର ଟିକିନା ନିଜ ପରିବାର ଲୋକଙ୍କ ସହ ବେଶ ଖୁସିରେ ରହୁଥିଲେ। ହଠାତ୍ ଟିକିନାଙ୍କ ଜୀବନରେ ବଦଳିଗଲା ସବୁକିଛି। ଘର ଲୋକଙ୍କଠାରୁ ପାଇଲେ ପାଗଳିର ଆଖ୍ୟା, ଯାହାକୁ ନେଇ ଘର ଲୋକ ବାହାର କରିଦେଇଥିବା କୋହଭରା କଣ୍ଠରେ କହିଛନ୍ତି ଟିକିନା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ପଞ୍ଚାୟତ ଅନ୍ତର୍ଗତ ବେଲପଡ଼ା ଗ୍ରାମ ନୂଆ ସାହିରେ ରହୁଛନ୍ତି ଟିକିନା। କାଜୁ ଫ୍ୟାକ୍ଟ୍ରିରେ କାମ କରି ରୋଜଗାର କରିବା ସହ ଭିକ୍ଷାବୃତ୍ତି କରି ଚଳୁଛନ୍ତି ସେ। ସୁନସାନ ରାତିରେ ତାଙ୍କୁ ଦେଖି କିଛି ଅସାମାଜିକ ଯୁବକ ଖରାପ ବ୍ୟବହାର ପରିଦର୍ଶନ କରିବା ସମୟରେ ସେ ଚିତ୍କାର କରୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏପରିକି ସେ ଅର୍ଜନ କରିଥିବା ଅର୍ଥକୁ ମଧ୍ୟ ମଦୁଆ ଲୋକମାନେ ଛଡ଼ାଇ ନେଇଛନ୍ତି। କିନ୍ତୁ ଟିକିନାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ପରିବାର। ତାଙ୍କୁ ଘରକୁ ଡାକିଲେ ମଧ୍ୟ ସେ ଆସୁନଥିବା ପରିବାରବର୍ଗ କହିଛନ୍ତି। ନିଜର ଇଜ୍ଜତ ଯାଉଛି ବୋଲି ଏକଥା କହିକି ତାକୁ ଆଣିଥିଲି। ଆଣିଲା ବାଦ ମତେ ଆଣିଲି, ଆଣିକିରି ଆଉ ଗୋଟେ ଘରେ ରଖିଲି, ଆମର ଭାଇ ବଂଶୀୟ ଭାଇ ସେଇଠି ରଖିଲି, ଫେରେ ତାକୁ ଘରକୁ ଆଣିଲି। ଆମେ ଏଇ ଜାଗା ଭାବୁଛୁ, ଆଉ କିଛି ନାହିଁ, ତା ମୁଣ୍ଡ ପାଗଳା କି ତାକୁ କ'ଣ କରିଛି। ସମ୍ପର୍କର ଏ ଅଡ଼ୁଆ ସୂତା ଭିତରେ ନିର୍ଯାତନା ପାଉଛି ତ କେବଳ ଅସହାୟ ଟିକିନା। ଅନ୍ୟପଟେ ସରକାର ନାରୀକୁ ସମ୍ମାନର କଥା କହୁଥିବା ବେଳେ ଏତେ ଦିନ ଧରି ଜଣେ ନାବାଳିକା କିଭଳି ଅସହାୟ ଭାବରେ ଜୀବନ କାଟୁଛନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ବିଡିଓ। ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ପାଉଛି ଯେ ଟିକିନା ବୋଲି ଗୋଟେ ଝିଅଟା ସେ ରାସ୍ତା କଡ଼ରେ ଅଛି ବୋଲି କହୁଛନ୍ତି। ମୁଁ ଟିକିଏ ତାକୁ ତଦନ୍ତ କରି ଦେଖିବି ସେ କ'ଣ ଏକ୍ଚୁଆଲି ଘଟଣାଟା ଘଟିଛି, ଏବଂ ଯଦି ସେ ଯଦି ରାସ୍ତା କଡ଼ରେ ଯଦି ଅଛି ତାହେଲେ ତା'ର ଥଇଥାନ ବ୍ୟବସ୍ଥା କେମିତି ହୋଇପାରିବ, ସତରେ ତା'ର ଘର ଅଛି କି ଦ୍ୱାର ଅଛି କି କ'ଣ ଅଛି, ସେଇଟା ତଦନ୍ତ କରି ଦେଖିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।